ଆନ୍ଦୁପୁର ଚାରିଟା ବେଳୁ ଗଲୁ, ପାଞ୍ଚଟା ବେଳୁ ମଦ ପିଇଙ୍କି ଆସିଲା ବେଳୁ ଝାଡ଼ା ବାନ୍ତି ସବୁ ହେଲା। ବିଷାକ୍ତ ମଦ ରୋକିବାକୁ ମୋହନ ସରକାରଙ୍କ ସିକଞ୍ଜା, ବେଆଇନ ମଦ ବ୍ୟବସାୟୀଙ୍କ ଉପରେ ରାଜ୍ୟ ସରକାରଙ୍କ ପଞ୍ଝା। ଅବକାରୀ ମନ୍ତ୍ରୀ କହିଲେ ବେଆଇନ ମଦ ବ୍ୟବସାୟୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲାରେ ବିଷାକ୍ତ ମଦ ପିଇ 20ରୁ ଅଧିକ ଅସୁସ୍ଥ। 24 ବର୍ଷର ବିଜେଡି ସରକାର ବିଷାକ୍ତ ମଦ ତିଆରିକୁ ଦେଇଥିଲେ ପ୍ରଶୟ, ନିରୀହ ଲୋକଙ୍କ ଜୀବନ ସହ ଖେଳୁଥିଲେ ଖେଳ। ଘଞ୍ଚ ଜଙ୍ଗଲ ଭିତରେ ପ୍ଲାଷ୍ଟିକ୍ ଡ୍ରମ୍ ସାହାଯ୍ୟରେ ଦୀର୍ଘ ଦିନର ପୋଚରୁ ତିଆରି ହେଉଛି ନକଲି ଆଉ ଚୋରା ମଦ। ଏ ଚୋରା ମଦକୁ ପ୍ରଶୟ ଦେଇଥିଲା 24 ବର୍ଷର ବିଜେଡି ସରକାର। ଗଞ୍ଜାମ ଚିକିଟ୍ରେ ବିଷାକ୍ତ ମଦ ପିଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହେବା ପରେ ଏବେ ପୂର୍ବ ସରକାରର ବିଫଳତା ସାମ୍ନାକୁ ଆସିଛି। ଚିକିଟି ଏନ୍ଏସି କର୍ବାଲୁଆ ଏବଂ ଆଖପାଖ ଗାଁର କିଛି ଲୋକ ନିକଟସ୍ଥ ଗାଁ ମାଉଦପୁରଠାରେ ଦେଶୀ ମଦ ପିଇବା ପରେ ପ୍ରବଳ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ସମସ୍ତଙ୍କୁ ବ୍ରହ୍ମପୁର MKCGରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଚିକିଟି ବିଧାୟକ ଅସୁସ୍ଥଙ୍କୁ ଡାକ୍ତରଖାନାରେ ଯାଇ ଭେଟିଛନ୍ତି। ସେପରି ବ୍ରହ୍ମପୁର MKCGରେ ଅବକାରୀ କମିଶନର ନରସିଂହ ଭୋଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ବ୍ରହ୍ମପୁର ଅବକାରୀ ଟିମ୍ ପହଞ୍ଚି ଗୁରୁତର ଓ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଘଟଣାସ୍ଥଳରେ ତନାଘନା ଜାରି ରହିଛି ବୋଲି କହିଛନ୍ତି ଅବକାରୀ କମିଶନର। ମାଦ ମଦ ଖାଇବୁ ପାଞ୍ଚଟା ବେଳୁ ଆସିଲୁ, ଆସିଲା ଟାଇମ୍ରେ ବେଳେ ବେଳୁ ଆସିଲା ବେଳକୁ ଘରକୁ ଆସିଲା ଝାଡ଼ା ବାନ୍ତି ସବୁ ହେଲା। ମାନ୍ଦୁପୁରରୁ ଚାରିଟା ବେଳୁ ଗଲୁ, ପାଞ୍ଚଟା ବେଳୁ ମଦ ପିଇଙ୍କି ଆସିଲା ବେଳୁ ସାତଟା ବେଳୁ ଏମିତି ଘଟଣା ହେଲା। ପେଟ ପେଟ କାଟିଲେ, ଝାଡ଼ା ବାନ୍ତି ହେଲା, ମୁଣ୍ଡ ମୁଣ୍ଡ ବୁଲେଇଲା ଖାଲି। ଡେଫିନେଟଲି ଗଞ୍ଜାମର କିଛି କିଛି ପକେଟ୍ସ ଅଛି ଯେଉଁଠି ଜଙ୍ଗଲ ଭିତରେ ହଉ କିମ୍ବା ଯେଉଁଟା ଇନଆକ୍ସେସିବୁଲ ଏରିଆ ରହୁଛି, ସେଠି ବିଭିନ୍ନ ଲୋକମାନେ ଚୋରାରେ ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ରାସାୟନିକ ସାମଗ୍ରୀ ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ ହୋଇପାରେ ସେଟା ବି ବେଳେବେଳେ ମିଶାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପକେଟ୍ସ ଗୁଡ଼ିକୁ ଆମେ ଅଗ୍ରାଧିକାର ବର୍ତ୍ତମାନ ଦେବୁ ଏବଂ ରେଭିନ୍ୟୁ, ଏକ୍ସାଇଜ, ଫରେଷ୍ଟ, ପୁଲିସ ସମସ୍ତେ ମିଶିକି ସେଠି ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ସବୁ ଟିମ୍ସ ମଧ୍ୟ ଆସିଛନ୍ତି ଏବଂ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଫିଲ୍ଡର ମଧ୍ୟ ଇନକ୍ୱାରି ଆଉ ଆକ୍ସନ ନିଆଗଲାଣି, ଅଲରେଡ଼ି କିଛି ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ ଆଣ୍ଡ ଆଗକୁ ମଧ୍ୟ ଏହା ଉପରେ ଆକ୍ସନ ନିଆଯିବ, ପ୍ଲସ୍ ମେଡିକାଲ ଫାସିଲିଟି ଆଣ୍ଡ ଏଭ୍ରିଥିଙ୍ଗ ଆମେ ପୁରା କ୍ଲୋଜ କୋଡିନେସନରେ ରଖିଛୁ। ବିଜେପିର ଏକ ଟିମ୍ MKCG ଗସ୍ତ କରିଛନ୍ତି। 24 ବର୍ଷର ସରକାର କିଭଳି ଚୋରା ମଦକୁ ପ୍ରଶୟ ଦେଉଥିଲା ତା ଉପରେ ବର୍ଷିଛି ଦଳ। ଅନ୍ୟପଟେ ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ନୂଆ ଅବକାରୀ ନୀତି ଅଣାଯିବ, ମୂଳରୁ କିଭଳି ଭାବେ ବେଆଇନ ମଦ କାରବାରକୁ ରୋକି ହେବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ, ରାଜ୍ୟ ସରକାର ଯେଉଁ ବାହାବା ନେଉଥିଲେ, ଆମେ ଜଣେ ମନ୍ତ୍ରୀ କହିଥିଲେ ଆମେ ସବୁ ମଦ ବନ୍ଦ କରିଦେବୁ, ସେ କହିଲେ ନା ମଦ ବନ୍ଦ କଲେ ଆମେ ଚୋରା ମଦ ବନ୍ଦ କରିବୁ, କଥାଟା ପାଣିର ଗାର ହୋଇଗଲା। ବର୍ତ୍ତମାନ ଆପଣ ଦେଖିବେ ଗଞ୍ଜାମ ବଡ଼ ଜିଲ୍ଲା ବହୁତ ଅପମିଶ୍ରଣ ମଦ କାରଖାନା ଚାରିଆଡ଼େ ଅଛି, ଏଠି କଣ୍ଟ୍ରୋଲ କିଛି ନାହିଁ। ଯଦି ଏମିତି ହେବ ବହୁତ ଲୋକ ଆଗକୁ ମରିବେ, ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଏଠି ଦାୟୀ। ଯଦି ସମାନ ଶାସନ ମାନେ ପଦକ୍ଷେପ ନ ନେବେ ଲୋକଙ୍କର ଜୀବନପନ୍ନ ନିଶ୍ଚୟ ହୋଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। ମଦ ପ୍ରକୃତରେ ଦୀର୍ଘ 24 ବର୍ଷ ହେଲା ଆମେ ଦେଖୁଛୁ, ଯଦି 24 ବର୍ଷର ସରକାର ଯେଉଁ ଏ ଚୋରା ମାନେ ବ୍ୟବସାୟ କରୁଥିଲା, ଚୋରା ମଦ ବିକୁଥିଲା ଆଉ ବିଷାକ୍ତ ମଦ ବିକୁଥିଲେ ଏମାନେ, ଆଉ ଯେଉଁମାନେ ଏସବୁ ମାନେ ଇଏରେ ସଂଶ୍ଲିଷ୍ଟ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯେଉଁ ଗୋଟେ ବଡ଼ ମହାଦ୍ରୁମ ହୋଇଛି ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ